ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ମୋ ସହିତ ଯୋଡ଼ି ହେବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଶୀଘ୍ର। ଆଜି ମୁଁ ଯାଉଛି ଲୁଡ଼ୋ ପାଲି ଆଣିବା ପାଇଁ। ମୁଁ ଗଲାବେଳକୁ ହସି ହସି ଗଲି, କିନ୍ତୁ ମୁଁ ବି ନିଜେ ବି ଜାଣିନି ଲୁଡ଼ୋ ପାଲି ଖେଳିଲା ପରେ କ'ଣ ହବ। ତାପରେ ମୁଁ ଏଇ ହସ ହସ ମୁହଁ ଦେଖେଇ ଷ୍ଟୋର୍ ଆଗରେ ଧୀରେ ଧୀରେ ପହଞ୍ଚିଗଲି। ଷ୍ଟୋର୍ର ଡୋର୍ ଖୋଲିବାକୁ ଲାଗିଲି। ଷ୍ଟୋର୍ ଖୋଲିଲା ପରେ ଷ୍ଟୋର୍ରେ ବହୁତ ଗହଳି ଥିଲା। ତାପରେ ମୁଁ ସନଗ୍ଲାସ୍ ଉପରେ ନଜର ପକାଇଲି, କିନ୍ତୁ ସନଗ୍ଲାସ୍ କିଛି ବି ଗୋଟେ ଭଲ ନଥିଲା। ମୁଁ ସେ ଭାଇଙ୍କୁ କହିଲି, ମୋତେ ଗୋଟେ ଲୁଡ଼ୋ ପାଲି ଦରକାର। ସେ କହିଲେ, କେତେ ରେଞ୍ଜର? ମୁଁ କହିଲି, ଯେଉଁଟା ଶସ୍ତା, ସୁନ୍ଦର, ମଜବୁତ, ସେଇ ଲୁଡ଼ୋ ପାଲିଟା ଦିଅ। ତାପରେ ସେ ଗୋଟେ ମୋତେ ଲୁଡ଼ୋ ପାଲି କାଢ଼ିକି ଦେଲେ। ତାପରେ ମୁଁ ସେଇ ଲୁଡ଼ୋ ପାଲିକୁ ବାଟରେ ଦେଖେଇ ଦେଖେଇ ଘର ଆଡ଼େ ଆସିଲି। ତାପରେ କିନ୍ତୁ ମୋର ଗୋଟେ ଜିନିଷ ମନେ ନଥିଲା। ଘରେ ଆହୁରି ଗୋଟେ ଜିନିଷ କହିଛନ୍ତି, କିନ୍ତୁ ମୁଁ ଆଣିବାକୁ ଭୁଲି ଯାଇଛି। ତାପରେ ମୁହଁ ଦେଖେଇ ଦେଖେଇ ମୁଁ ଘରକୁ ଯିବାକୁ ଲାଗିଲି। ଓହ, ହିରୋଟା ତ ଆଉ। ତାପରେ ମୁଁ ଗ୍ରିଲ୍ ଖୋଲି ଘରକୁ ପହଞ୍ଚିଲା ବେଳକୁ ତ୍ରିଶୁ ପୁରୁଣା ଲୁଡ଼ୋରେ ଖେଳୁଥିଲା। ଅପା ଏଇ ଲୁଡ଼ୋଟା ଛଡ଼େଇକି ତ୍ରିଶୁକୁ ଦେଲା। ତାପରେ ମୋତେ ପୁଣି ଏଇ ଜିନିଷଟା ଆଣିବାକୁ ଘରକୁ ପଠେଇଲେ। ତାପରେ ମୁଁ ଦୋକାନକୁ ଯାଇ ମନ ଇଚ୍ଛା କୁରକୁରେ, ଲେଜ୍ ଦେଖିବାକୁ ଲାଗିଲି। ତାପରେ ସେଥିରୁ କିଛି କୁରକୁରେ ଫ୍ଲେଭର୍ ଦେଖିକି ଆଣିଲି। ତାପରେ ମୁଁ ସ୍ପ୍ରାଇଟ୍ଟେ ପିଇକି କୁରକୁରେ ଧରି ଘରକୁ ଫେରିବାକୁ ଲାଗିଲି। ବାଟରେ ଗଲାବେଳେ ଖରା ପ୍ରବଳ, କିନ୍ତୁ ଆକାଶ ପୁରା ସଫା ନିର୍ମଳ, ଯେମିତି ପୁରା ମାନେ ଛବି ଆଙ୍କି ଯାଇଥାଏ। ତାପରେ ମୁଁ ଘରକୁ ପହଞ୍ଚିବାକୁ ଲାଗିଲି। ତାପରେ ମୁଁ ଡୋର୍ ଖୋଲିଲା ବେଳକୁ ହସି ହସି ଗଲା ଆଉ ଦେଖିଲା ବେଳକୁ ତ୍ରିଶୁ ଲୁଡ଼ୁ ଖେଳୁଥିଲା ଏବଂ ଏମାନେ ଲୁଡ଼ୁ ଖେଳ ଆରମ୍ଭ କରିସାରିଥିଲେ। ତାପରେ ମୁଁ ବସି ଲୁଡ଼ୁ ଖେଳିବାକୁ ଲାଗିଲି। ଲୁଡ଼ୁ ଖେଳିଲା ବେଳକୁ ମୋର ଛଅ ହିଁ ପଡ଼ୁନଥିଲା। କ'ଣ କରିବି? ଛଅଟା ପଡ଼ୁନଥିଲା, କ'ଣ କରିବି? ଲୁଡ଼ୁ ଖେଳିଲା ବେଳକୁ ଚିପ୍ସ ଖାଇ ଖାଇ ଖେଳୁଥିଲି। ତାପରେ ମୋ ନାନୀ ଆଡ଼େ ଗୋଟେ ହାତରେ ଚିପ୍ସ, ଗୋଟେ ହାତରେ ଲୁଡ଼ୁ, ଗୋଟେ ହାତରେ ଚିପ୍ସ, ଗୋଟେ ହାତରେ ଲୁଡ଼ୁ ଖେଳୁଥିଲା। ପୁଣି ଯେମିତି ଖାଉଥିଲା, 10 ବର୍ଷ ହେଲା ଭୋକ ଉପାସରେ ଅଛି, ଖାଉଥିଲା। ମୋର ଖାଇବା ଶେଷ ହେଇଯାଇଛି, ତାର ଖାଇବା ଚାଲିଛି, କିନ୍ତୁ ମୋ ତଥାପି ଲୁଡ଼ୁ ପଡ଼ୁ, ଲୁଡ଼ୁରେ ଛଅ ପଡ଼ୁନଥାଏ। କ'ଣ କରିବି? ଏପଟେ ତ୍ରିଶୁ ବସି ଖେଳୁଥାଏ। ଆଉ କ'ଣ କରିବ ପିଲାଟି ଆମ, ତାକୁ ଖେଳୁନଥାଏ। ତାପରେ ମୋ ନାନୀ ଗ୍ରୀନ୍ ଟି ପିଇକି ଖେଳଉ ଇଆଡ଼େ ଦେଖୁଥିଲି, ତାକୁ ଟିକେ ଦେଖୁଥିଲି, ମୋ ନାନୀକୁ ଟିକେ ଦେଖୁଥିଲି। ଏମିତି ଗ୍ରୀନ୍ ଟି ପିଉଛି, ଏମିତି ସତରେ ଦେଖିଲା ବେଳକୁ ଝିଅର ଦେହରେ ହାଡ଼ ଟିକେ ନାହିଁ। ତାପରେ ଆମେ ଗୀତ ଶୁଣି ଶୁଣି ଖେଳୁଥିଲୁ। ନିଜେ ଦେଖନ୍ତୁ। ଇଭିନିଂରେ ମୁଁ ତ୍ରିଶୁକୁ ଧରି ସାଇକେଲ ଚଲେଇବାକୁ ବାହାରିଲି, ମୋର ପ୍ରତିଦିନର ଡ୍ୟୁଟି ଯେଉଁଟା। ତାପରେ ତ୍ରିଶୁକୁ ମୁଁ ନେଉଥିଲି। ଆପଣ ଜାଣିଛନ୍ତି, ସେ ପୁରା ହେଭି ଡ୍ରାଇଭର। ଏପଟ ରାସ୍ତାରେ, ସେପଟ ରାସ୍ତାରେ ଧୀରେ ଧୀରେ ଗଲାବେଳକୁ ଆକୁ କ'ଣ ହେବ ସେ ନିଜେ ବି ଜାଣିନି। ସେ ପୁରା ହସି କୁଦି ଯାଉଥିଲା। ତାପରେ ସେ ଢୁସ୍ କିନା ପଡ଼ିଗଲା। ସାଇକେଲ ତ ଉଠେଇ ପାରିନଥାଏ ନିଜେ। 4 କେଜିର ସାଇକେଲ ହେଲା 10 କେଜିର, କିନ୍ତୁ ସାଇକେଲରେ ଉଠେଇ ପାରିନଥାଏ। ସାଇକେଲ ତାକୁ ଧୀରେ ଧୀରେ ଉଠେଇଲା। ପିଲାଟି କ'ଣ କରିବ? ପଡ଼ିଯାଇଛି। ତାର ସବୁଆଡ଼େ ଦେଖୁଥାଏ, କିଏ ହେଲ୍ପ କରିଦେବ କି? କିନ୍ତୁ କେହି ହେଲ୍ପ କରିବେନି ମୋ ଛଡ଼ା। ତାପରେ ମୁଁ କ'ଣ କଲି? ତାକୁ ଧୀରେ ଧୀରେ ଉଠେଇଦେଲି, ତାକୁ ବସେଇଦେଲି। ତାପରେ ସନ୍ଧ୍ୟାରେ ମୁଁ ଟିଫିନ୍ ଆଣିବା ପାଇଁ ବାହାରି ଗଲି। ସେଇଠି ଦେଖିଲି ଭାଇ ସାହେବଙ୍କର ବରା ତିଆରି ଚାଲିଛି, ପକୁଡ଼ି ତିଆରି ଚାଲିଛି। ମୋ ମୁହଁଟା ବାନ୍ଦର ମୁହଁ ପୁରା ମୁଁ ଦେଖେଇକି ପକୁଡ଼ି କିଣିବାକୁ ଲାଗୁଥିଲି। ତାପରେ ପକୁଡ଼ିଟାକୁ ମୁଁ ଧୀରେ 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 ଘର ଆଡ଼େ ନେବାକୁ ଭାବିଲି। ତାପରେ ନେଲି, ଚାହା ଟିକେ କରାହେଲା। ସେ ଆଡ଼େ ବସିକି ଟୋକା ଲୁଡ଼ୁ ଖେଳୁଛି। ତାପରେ ଆମେ ଚାହା ସହିତ ପକୁଡ଼ି ଖାଇବାକୁ ଲାଗିଲୁ। ତାପରେ ଇଏ କ'ଣ କରି, ସେ ପୁଣି ଯେମିତି ଗୋଟେ ବର୍ଷ ହେଲା ଖାଇନି ପରିକା ଖାଉଛି। ତାପରେ ମୁଁ ବି ଖାଇବାକୁ ଲାଗିଲି, ଟେଷ୍ଟି ଥିଲା। ତାପରେ କ'ଣ, ମୁଁ ତ ଖାଉଥିଲି। ତାପରେ ତ କ'ଣ ହେଲା, ଆପଣ ନିଜେ ଦେଖନ୍ତୁ। ଆଗ ବସୁଛନ୍ତି, ଲୁଡୁରେ ହାରି ଯାଇଛନ୍ତି ଏ ପିଲାଟି ସିଦ୍ଧାନ୍ତ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।